ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ବନାଉଛି ଲେମ୍ବୁ ତରକାରୀ। ତ ରେସିପିଟା ଭଲ ଲାଗିଲେ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, କରେଇରେ ମୁଁ ଏବେ ତେଲ ପକାଇଦେଲି। ତେଲ ପକାଇକି ତାକୁ ଜିରା ଫୁଟାଇଦେଲି। ଜିରା ଫୁଟାଇ ସାରିବା ପରେ ମୁଁ ଏବେ କ'ଣ ପକାଉଛି ଦେଖନ୍ତୁ। ମୁଁ ଏବେ ଏଠି ଶୁଖିଲା ଲଙ୍କା ପକାଇଦେଲି। ତାକୁ କିଛି ସମୟ ଫୁଟିବା ପାଇଁକା ଛାଡ଼ିଦେଲି। ସେ ଯଦି ମାନେ ପୁରା ନାଲ ଆସିବେ ହେରିକି, ତାପରେ ହଳଦୀ ପକାଇଦେବେ, ଟିକେ ଲଙ୍କା ଗୁଣ୍ଡ ପକାଇଦେବେ, ତାପରେ ଏଠି ପକାଇଦେବେ ଗରମ ମସଲା। ଗରମ ମସଲା ପକାଇକି ତାପରେ ଆମେ ଲେମ୍ବୁ ଚିପୁଡ଼ି ରଖିଥିବା ପାଣିକି ଦେଇଦେବା ଏଇଠି। ଦେଇସାରିଲା ପରେ ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଦେଖ, ଆଉ ଅଳ୍ପ ସମୟ ପରେ ଲେମ୍ବୁ ତରକାରୀ ଆମର ରେଡ଼ି ହେଇଯିବ। ତ ଆପଣମାନେ ଲେମ୍ବୁ ତରକାରୀ ତ କେବେ ଖାଇନଥିବେ। ତ ମୁଁ ଯେଉଁ ରେସିପିଟା ଆଜି ବନେଇଛି, ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖିବେ ଲେମ୍ବୁ ତରକାରୀ ଖାଇଲେ କେତେ ଟେଷ୍ଟ ଲାଗିବ। ଲେମ୍ବୁ ତରକାରୀ କେମିତି ତ ଏବେ ଜାଣନ୍ତୁ। ଆଗରୁ ତ ଲେମ୍ବୁ ତରକାରୀ କିଏ ଶୁଣି ନଥିବେ କି ଜାଣିନଥିବେ। ତ ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି। ଆପଣମାନଙ୍କୁ ଭଲ ଲାଗିଥିବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ ବହୁତ ମାତ୍ରାରେ।